ଶ୍ରୋତାବନ୍ଧୁ କବିଟେ ଜନ୍ମରୁ ହିଁ ତାର ସ୍ୱପ୍ନ ପ୍ରବଣତା ଓ ଭାବାଳୁତାକୁ ନେଇ କଳ୍ପନା ଲୋକରେ ସ୍ୱତନ୍ତ୍ର ଭାବରେ ବିଚରଣ କରୁଥାଏ। ସଂସାରର ପ୍ରତିଟି ଘଟଣା, ଦୃଶ୍ୟ, ଅବସ୍ଥା, ଋତୁଚକ୍ର, ବୃକ୍ଷ, ପାଣି, ପବନ ସବୁକିଛି ତାକୁ ମୋହାଚ୍ଛନ୍ନ କରି ରଖିଥାଏ। ଯାହା ଅନ୍ୟ ଦୃଷ୍ଟିରେ ସାଧାରଣ, କବି ଦୃଷ୍ଟିରେ କିନ୍ତୁ ତାହା ଅସାଧାରଣ ଏବଂ ମୂଲ୍ୟବାନ। ଜଣେ ସଚ୍ଚୋଟ କବି ହିଁ ଅତୀତକୁ ବର୍ତ୍ତମାନରେ ଜୀବନ୍ୟାସ ଦେଇ ସତେଜ କରି ରଖିଥାଏ। ଶ୍ରୋତାବନ୍ଧୁ, ଆଜି ଆମେ ଏମିତି ଜଣେ ଭାବପ୍ରବଣ, ଆବେଗ ଆତୁର କବିଙ୍କୁ ଶୁଣିବା, ଯେ ବୃତ୍ତିଗତ ଜୀବନରେ ଓଡ଼ିଶା ପ୍ରଶାସନିକ ସେବାରେ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ମାତ୍ର ପ୍ରବୃତ୍ତିରେ ଜଣେ ସୁସାହିତ୍ୟିକା। ସେ ଏକାଧାରରେ ଜଣେ କବି, ଗାଳ୍ପିକା, ସମାଲୋଚିକା ଓ ସ୍ତମ୍ଭକାର ମଧ୍ୟ। ସେ ହେଉଛନ୍ତି ଆମ ସମୟର ଜଣେ ନିଆରା କବି, ଶ୍ରୀମତୀ ମାନସୀ ପାତ୍ର। ମାନସୀ ପାତ୍ର ପିତା ମଦନ ମୋହନ ପାତ୍ର, ମାତା ଶାନ୍ତିଲତା ପାତ୍ରଙ୍କ କୋଳମଣ୍ଡନ କରି 1975 ମସିହା ଜୁନ 21ରେ କଟକଠାରେ ଭୂମିଷ୍ଠ ହୋଇଥିଲେ। ତାଙ୍କର ଅନେକ ପୁସ୍ତକ ରହିଛି। କବିତାରେ ରହିଛି ବାପା, ଭିନ୍ନ ଭୂମି ଏବଂ ଗଳ୍ପ ସଂକଳନରେ ଅଛି ଭିନ୍ନ ସ୍ୱପ୍ନ, ଭିନ୍ନ ଦିଗ, ପ୍ରେମ, ମଣିଷ ହାଟ। ସୁସାହିତ୍ୟିକା ମାନସୀ ପାତ୍ରଙ୍କୁ ତାଙ୍କର ସାହିତ୍ୟ ସାଧନା ନିମନ୍ତେ ମିଳିଛି ଅନେକ ସମ୍ମାନ ଓ ସ୍ୱୀକୃତି। ଚିନ୍ତା ଓ ଚେତନା ବୈଶାଖୀ ସମ୍ମାନ, ଆଶା ମେମୋରିଆଲ ଟ୍ରଷ୍ଟ, ପ୍ରାଇଡ୍ ଅଫ୍ ଓଡ଼ିଶା, ଜ୍ଞାନଗୁରୁ ଆୱାର୍ଡ, ସୁର ତରଙ୍ଗ ଆୱାର୍ଡ, କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ ଦ୍ୱାରା ସେ ସମ୍ବର୍ଦ୍ଧିତ, ସବୁଜ ପ୍ରେରଣା ସମ୍ମାନ, 2023 ମସିହାର ସାରଳା ସାହିତ୍ୟ ସମ୍ମାନ, 2023 ଆଇକନିକ୍ ପୋଲିସ ଅଫିସର ଆୱାର୍ଡ ଏବଂ ଓଡ଼ିଶାର ବହୁ ସମ୍ଭ୍ରାନ୍ତ ଓ ଲୋକପ୍ରିୟ ପତ୍ରପତ୍ରିକାରେ ତାଙ୍କ ଲେଖା ପ୍ରାୟତଃ ଆମେ ଦେଖିବାକୁ ପାଉ। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଛେ ଆମ ସମୟର ଜଣେ ସ୍ପର୍ଦ୍ଧିତ, ପ୍ରତିଶ୍ରୁତିବଦ୍ଧ, ବିଶ୍ୱସ୍ତ କବିଙ୍କୁ, କବି ମାନସୀ ପାତ୍ରଙ୍କୁ। ତାଙ୍କର କବିତାର ଶୀର୍ଷକ ହେଉଛି ମୋ ଗାଁ ମୋ ସ୍ୱର୍ଗ। କବି ମାନସୀ ପାତ୍ର। ମୁଁ ଦେଖିଥିବା ସ୍ୱପ୍ନ ମୋତେ ବୁଲାଇ ଆଣିଲା, ଗାଁରୁ ସହର ଯାଏ, ଦେଶରୁ ବିଦେଶ ଯାଏ, ହେଲେ ଭୁଲାଇ ପାରିଲାନି ଗାଁକୁ ନେଇଥିବା ସ୍ମୃତି, ଅନୁଭୂତି, ଗାଁ ପ୍ରତି ଥିବା ମୋର ମାୟା, ମମତା ଆଉ ଗାଁକୁ ନେଇ ଦେଖିଥିବା ସ୍ୱପ୍ନ। ମୁଁ ଦେଖିଥିବା ସ୍ୱପ୍ନ ମୋତେ ବୁଲାଇ ଆଣିଲା, ଗାଁରୁ ସହର ଯାଏ, ଦେଶରୁ ବିଦେଶ ଯାଏ, ହେଲେ ଭୁଲାଇ ପାରିଲାନି ଗାଁକୁ ନେଇ ଥିବା ସ୍ମୃତି, ଅନୁଭୂତି, ଗାଁ ପ୍ରତି ଥିବା ମୋର ମାୟା, ମମତା ଆଉ ଗାଁକୁ ନେଇ ଦେଖିଥିବା ସ୍ୱପ୍ନ। ପୁଣି ସ୍ୱପ୍ନର ଆଞ୍ଜୁଳାରେ ସାଇତି ରଖିଥିବା ପୁନେଇର ଜହ୍ନ, ଭୋଦୁଅର ଛାଇ ଆଲୁଅର ଖେଳ, ଆଈମାର ସେ ନିରୀହ ଚାହାଣୀ, ସନିଆ ଅଜାର ସେ ପୁରୁଖା କାହାଣୀ, ସବୁଜ ଶାଗ ପଟାଳି, ବୋଉ କଂସାର ପଖାଳ ପାଣି, କାଞ୍ଜି ତୋରାଣୀ, ମନ ଜାଣି ପଡ଼ିଶା ଘର ଦେଇଥିବା ବେସର ତରକାରୀ, ଜାତି ଚଟଣି, ହରିଭାଇ ଚାଳଘରୁ ଧିମେଇ ଧିମେଇ ଉଠୁଥିବା ଧୂଆଁ, ପାଖ ବୁଦାରେ ଜଳୁଥିବା ହୁତୁହୁତୁ ନିଆଁ, ସକାଳର ସେ ସୁନ୍ଦର ସୂର୍ଯ୍ୟ, ମେଳଣ ପଡ଼ିଆର ଦୋଳ ଅବିର ଖେଳ, କାର୍ତ୍ତିକ ପଞ୍ଚୁକର ମୁରୁଜ, ଗାଧୁଆ ତୁଠରେ ନୂଆ ବୋହୂମାନଙ୍କର ଭିଡ଼, ଚଉରା ମୂଳେ ଅଧା ଓଢ଼ଣା ତଳେ ସକାଳ ସଞ୍ଜରେ ଶୁଭ ମନାସୁଥିବା ଶୋଭା ଭାଉଜ, ଗାଁ ଶ୍ମଶାନ ଧୋବା ତୁଠ, ଧୂଆଁ ତିରିଆ ଲାଗୁଥିବା ଗାଁ ମୁଣ୍ଡର ନୁଆଣିଆ ଚାଳ ଘର, ଚା, ବିରି ବରା, ଗାଈଗୋଠ, ଗୋଧୂଳି ଲଗ୍ନ, ଆମ୍ବ, ପଣସ, ସପୁରୀ, ନଡ଼ିଆ, ନଈ ପାଣି, ମାଛ ପୋଖରୀ, ମାଟିର ବାସ୍ନା, ଶିବ ମନ୍ଦିର, 12 ମାସର 13 ପରବ, ଗ୍ରାମ ଦେବତୀଙ୍କର ପୂଜା ପାର୍ବଣ, ଗାଁ ଦାଣ୍ଡର ବାଗୁଡ଼ି, ବୋହୂଚୋରୀ, ପୁଚି ଚୋର ପୁଲିସ ଖେଳ, ଝିପିଝିପି ବର୍ଷାର ଶ୍ରାବଣ ଆଉ ଶ୍ରାବଣୀର ଲୁଚାଛପା ପ୍ରେମ।
ଆଉ କେଉଁଠିକି ଯିବି କାହିଁ, ଆଉ କେଉଁଠିକି ଯିବି କାହିଁ, ଏଇଠି ତ ମୋ ଜନ୍ମ, ଏଇଠି ତ ମୋ ଜୁଇ, ଏଇଠି ତ ମୋ ସ୍ୱପ୍ନ, ଏଇ ମୋ ସ୍ୱର୍ଗ ଭୂଇଁ, ଏଇ ମୋ ସ୍ୱର୍ଗ ଭୂଇଁ। ଆଉ କେଉଁଠିକି ଯିବି କାହିଁ, ଏଇଠି ତ ମୋ ଜନ୍ମ, ଏଇଠି ତ ମୋ ଜୁଇ, ଏଇଠି ତ ମୋ ସ୍ୱପ୍ନ, ଏଇ ମୋ ସ୍ୱର୍ଗ ଭୂଇଁ, ଏଇ ମୋ ସ୍ୱର୍ଗ ଭୂଇଁ। ଶ୍ରୋତାବନ୍ଧୁ, ଆମେ ଶୁଣୁଛେ କବି ମାନସୀ ପାତ୍ରଙ୍କୁ ତାଙ୍କର କବିତା ମୋ ଗାଁ ମୋ ସ୍ୱର୍ଗର କିଛି ପଂକ୍ତି ଆମେ ଶୁଣିଲେ। ବର୍ତ୍ତମାନ କବି ମାନସୀ ପାତ୍ରଙ୍କର ଅନ୍ୟ ଏକ କବିତା ମାନବୀରୁ ଦେବୀ। ଯଦି ପାରୁଛ ତୁମେ ଗଢ଼ି ତୋଳ ଚନ୍ଦ୍ରର ଶୀତଳ କିରଣ ପରି ନୁହେଁ, ବରଂ ସୂର୍ଯ୍ୟର ଉତ୍ତପ୍ତ ଦେହ ପରି, ଯେମିତି ଚାହିଁବାକୁ ସାହସ ବି କରିବେନି କେହି ମତୁଆଲା ମରଦ। ଯଦି ପାରୁଛ ତୁମେ ଗଢ଼ି ତୋଳ ଚନ୍ଦ୍ରର ଶୀତଳ କିରଣ ପରି ନୁହେଁ, ବରଂ ସୂର୍ଯ୍ୟର ଉତ୍ତପ୍ତ ଦେହ ପରି, ଯେମିତି ଚାହିଁବାକୁ ସାହସ କରିବେନି କେହି ମତୁଆଲା ମରଦ। ଗୋଲାପ ଫୁଲ ପରି ନୁହେଁ, କଣ୍ଟା ପରି ସହଜରେ ସରହଦ ଡେଇଁ ପାରିବେନି କେହି ଅସଭ୍ୟ ଅସଂଯମୀ ପୁରୁଷ। ଲାଜକୁଳି ଲତା ପରି ନୁହେଁ କି ନରମ ପତର କୋମଳ ଫୁଲ ପରି ନୁହେଁ, ଛୁଁ ଛୁଁ ମଉଳି ଯିବ, ଝରି ପଡ଼ିବ ସାମାନ୍ୟ ଝଡ଼ ବତାସରେ। ବରଂ ପଥର ପରି ଗଢ଼ି ତୋଳ ଏ ସମଗ୍ର ନାରୀ ଜାତିକୁ, ବରଂ ପଥର ପରି ଗଢ଼ି ତୋଳ ଏ ସମଗ୍ର ନାରୀ ଜାତିକୁ, ନିହାଣ ମୁନରେ ଛେଚା କୁଟା ଖାଇ ଖାଇ ପାଲଟି ଯିବ ମାନବୀରୁ ଦେବୀଟିଏ। ବରଂ ପଥର ପରି ଗଢ଼ି ତୋଳ ଏ ସମଗ୍ର ନାରୀ ଜାତିକୁ, ନିହାଣ ମୁନରେ ଛେଚା କୁଟା ଖାଇ ଖାଇ ପାଲଟି ଯିବ ମାନବୀରୁ ଦେବୀଟିଏ। ଶ୍ରୋତାବନ୍ଧୁ, ଆମେ ଶୁଣୁଛେ କବି ମାନସୀ ପାତ୍ରଙ୍କୁ ତାଙ୍କର ଅନ୍ୟତମ କବିତାକୁ ଆମେ ଶୁଣିଲେ ମାନବୀରୁ ଦେବୀ, ଯାହାର ଶୀର୍ଷକ ଥିଲା। ବର୍ତ୍ତମାନ କବିଙ୍କର ଆଉ ଏକ କବିତା ଯାହାର ଶୀର୍ଷକ ହେଉଛି ନୂଆ ବରଷ। ଯେମିତି ମୁଁ କହିଲି, କବି ଖୁବ୍ ଭାବପ୍ରବଣ ଏବଂ ସବୁବେଳେ ସ୍ମୃତିକୁ ନେଇ ବଞ୍ଚନ୍ତି। କବିଙ୍କର ଏହି ସ୍ମୃତି ବିଭୋରପଣ ଏବଂ ନୂତନତାକୁ ଆହ୍ୱାନ କରିବା ସହିତ ପ୍ରାକ୍ତନ ବର୍ଷକୁ ଛାଡ଼ିବା ବେଳେ ତାଙ୍କ ମନର ବିବିଧ ଆବେଗିକ ବିଚାର। କବିତାର ଶୀର୍ଷକ ହେଉଛି ନୂଆ ବରଷ। ହେ ନୂଆ ବରଷ, ତୁମେ ଜନ୍ମ ନେବ ଏ ସୁନ୍ଦର ମାଟିରେ। ହେ ନୂଆ ବରଷ, ତୁମେ ଜନ୍ମ ନେବ ଏ ସୁନ୍ଦର ମାଟିରେ, ଏକ ଅପମାନିତ କଳଙ୍କିତ ଧର୍ଷିତ ସମୟର ଗର୍ଭରୁ। ତୁମେ କୁଆଁ କୁଆଁ ରାବ ଦେଲେ କିଏ କାନ୍ଦିବ, କିଏ ହସିବ, ସ୍ମରଣ କରି ଅତୀତର ଘଟଣା ଦୁର୍ଘଟଣା ଦୁର୍ବିପାକକୁ। କିଏ ବୀରପଣେ ଠିଆ ହେବ ଆଗକୁ ଆଗେଇବାକୁ, ସମସ୍ତ କୁହା ଅକୁହା ଭୁଲା ଅଭୁଲା ସ୍ମୃତିକୁ ଗଣ୍ଠିଲି କରି ପିଠିରେ ପକାଇ। କିଏ ଭୟ କରିବ ତୁମ ସାଥେ ତାଳ ଦେଇ ଚାଲିବାକୁ, ହୁଏତ ଅତୀତ ତାକୁ ଟାଣି ଧରିବ ପଛକୁ ପଛରୁ। କିଏ ପ୍ରଚେଷ୍ଟା ଚାଲୁ ରଖିବ ଅତୀତକୁ ଭୁଲି ତୁମ ସାଥେ ତାଳ ଦେଇ ଚାଲିବାକୁ। କିଏ ଭୟ କରିବ ତୁମ ସାଥେ ତାଳ ଦେଇ ଚାଲିବାକୁ, ହୁଏତ ଅତୀତ ତାକୁ ଟାଣି ଧରିବ ପଛକୁ ପଛରୁ। କିଏ ପ୍ରଚେଷ୍ଟା ଚାଲୁ ରଖିବ ଅତୀତକୁ ଭୁଲି ତୁମ ସାଥେ ତାଳ ଦେଇ ଚାଲିବାକୁ। ଆଉ କିଛି କବି, ଲେଖକ, ମନ୍ତ୍ରୀ, ଯନ୍ତ୍ରୀ ପ୍ରଚେଷ୍ଟା କରିବେ ତୁମକୁ ବଞ୍ଚାଇବାକୁ, ଅକ୍ଷତ ରଖିବାକୁ। ଆଉ କିଛି କବି, ଲେଖକ, ମନ୍ତ୍ରୀ, ଯନ୍ତ୍ରୀ ପ୍ରଚେଷ୍ଟା କରିବେ ତୁମକୁ ବଞ୍ଚାଇବାକୁ, ଅକ୍ଷତ ରଖିବାକୁ। ଅଦୃଶ୍ୟ, ଅସ୍ପଷ୍ଟ, ଅନାଗତ ଝଡ଼ଝଞ୍ଜା ବନ୍ୟା ବିପତ୍ତିରୁ, ହତ୍ୟା, ଆତ୍ମହତ୍ୟା, ଚୋରି, ଡକାୟତି, କଳୁଷିତ ରାଜନୀତିରୁ, ଲାଞ୍ଛନା, ତାଡ଼ନା, ଧର୍ଷଣ, ଅଭାବ, ଅନଟନ, ଦୁଃଖ କଷ୍ଟରୁ, ପୁଣି ମାଓବାଦ, ସନ୍ତ୍ରାସବାଦ, ଆତଙ୍କବାଦ, ଏମିତି କେତେ ବାଦ ବିବାଦରୁ। ତୁମେ ଭୟ କର ନା ନୂଆ ବରଷ, ତୁମେ ଭୟ କର ନା ନୂଆ ବରଷ, ଏମିତି କେତେ ହଜାର ବର୍ଷ ଗଲାଣି। ତୁମେ ମଧ୍ୟ ଆସିବ ଆଉ ଯିବ,
ତୁମେ ମଧ୍ୟ ଆସିବ ଆଉ ଯିବ, ଏ ମାଟି ମା ପଡ଼ିଥିବ, ତୁମ ଆଗମନ ପ୍ରତ୍ୟାଗମନକୁ ଏମିତି ଚାହିଁଥିବ, ଦେଖୁଥିବ, ପରଖୁଥିବ। ତୁମେ ଭୟ କର ନା ନୂଆ ବରଷ, ଏମିତି କେତେ ହଜାର ବର୍ଷ ଗଲାଣି, ତୁମେ ମଧ୍ୟ ଆସିବ ଆଉ ଯିବ, ଏ ମାଟି ମା ପଡ଼ିଥିବ, ତୁମର ଆଗମନ ପ୍ରତ୍ୟାଗମନକୁ ଏମିତି ଚାହିଁଥିବ, ଦେଖୁଥିବ, ପରଖୁଥିବ। ତୁମେ ଭାଙ୍ଗି ପଡ଼ନା ନୂଆ ବରଷ, ତୁମେ ଭାଙ୍ଗି ପଡ଼ନା ନୂଆ ବରଷ, ଆମେ ତୁମକୁ ସ୍ୱାଗତ କରିବୁ, ଶଙ୍ଖୁଳି ନେବୁ, ସମ୍ବର୍ଦ୍ଧନା କରିବୁ, ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କରିବୁ, ସୁରକ୍ଷା ଦେବାକୁ ବି ଆପ୍ରାଣ ଉଦ୍ୟମ କରିବୁ, ଅସ୍ତ୍ରଶସ୍ତ୍ର ନୁହେଁ ଶାସ୍ତ୍ର ଧରି, କାଗଜ ଓ କଲମ ଧରି। ତୁମେ ଭାଙ୍ଗି ପଡ଼ନା ନୂଆ ବରଷ, ଆମେ ତୁମକୁ ସ୍ୱାଗତ କରିବୁ, ଶଙ୍ଖୁଳି ନେବୁ, ସମ୍ବର୍ଦ୍ଧନା ଦେବୁ, ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କରିବୁ, ସୁରକ୍ଷା ଦେବାକୁ ବି ଆପ୍ରାଣ ଉଦ୍ୟମ କରିବୁ, ଅସ୍ତ୍ରଶସ୍ତ୍ର ନୁହେଁ ଶାସ୍ତ୍ର ଧରି, କାଗଜ ଓ କଲମ ଧରି, କାଗଜ ଓ କଲମ ଧରି। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ବୃତ୍ତିଗତ ଜୀବନରେ ଓଡ଼ିଶା ପ୍ରଶାସନିକ ସେବାରେ ଥିବା ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସକୁ ଏବଂ ଜଣେ ବିଶିଷ୍ଟ କବିଙ୍କୁ, କବି ମାନସୀ ପାତ୍ରଙ୍କୁ। ଆଜିର ଅଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।